Digital partner Amarnath Pest Control winning National MSME Award by Prime Minister of India. Call 9337333999. Suna, kuar jaucho tumi. Suna mo katha suna. ଏବେ ୟାଙ୍କୁ କିଛି କହିବାଟା ଠିକ୍ ହବନି। ସେ ଏବେ ଟିକେ ଖୁସିରେ ଅଛନ୍ତି। କାଲି ଆପଣ କେତେବେଳେ ଯିବେ? କାଲି ଆପଣ ଯେତେବେଳେ ଯିବେ ଆମ ଘରୁ ଯଦି କିଏ ଆପଣଙ୍କ ସାଙ୍ଗରେ ଯାଏ ତାହେଲେ ଆପଣଙ୍କର କିଛି ଅସୁବିଧା ଅଛି କି? ନା ନା, ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ। ମୁଁ ଏକୁଟିଆ ଯାଇପାରିବି। ତା ଛଡ଼ା ମୁଁ ତ ମୋ ନିଜ ଘରକୁ ଯାଉଛି। ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ଏକୁଟିଆ ସେଠିକି ଯିବି। ଆପଣମାନେ ଯିବା ଦରକାର ନାହିଁ। ମିସେସ୍ ରତ୍, ଆପଣଙ୍କର କ'ଣ ହେଲା? ଖରାପ ସ୍ୱପ୍ନ ଦେଖିଲି। ହେଲେ ହେଲେ କାହିଁକି ଦେଖିଲି? ମୁଁ ବୋର ଫୋର ସ୍ୱପ୍ନଟା ଦେଖିଲି। କୁହନ୍ତି ଯେ ବୋର ଫୋର ସ୍ୱପ୍ନ ସତ ହୁଏ? ସତ ହୁଏ? ସତ ହୁଏ ନା? ଆପଣ ଆପଣ ଜାଣିଛନ୍ତି? ସତ ହୁଏ କି ନାହିଁ ମୁଁ ଜାଣିନି। ଖାଲି ଏତିକି ଜାଣିଛି, ଯାହା ବି ଘଟୁ ସେସବୁକୁ ମାନି ନେବା ପାଇଁ ଈଶ୍ୱର ଆମକୁ ଶକ୍ତି ଦିଅନ୍ତୁ। ଆପଣ ଏତେ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ସାଙ୍ଗରେ ଯିବି। ପ୍ଲିଜ୍ ମୋତେ ଆପଣଙ୍କ ସାଙ୍ଗରେ ଯିବାକୁ ଦିଅନ୍ତୁ। ଆପଣ ମନା କରନ୍ତୁନି। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।